ସ୍ୱାଗତ ଆଜିଠୁ ନିର୍ଘାତ ତାତି ଉପକୂଳ ଓଡ଼ିଶାର କଟକ ଭୁବନେଶ୍ୱର ଚାନ୍ଦବାଲି ଭଳି କିଛି ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ଛୁଇଁବ। ଗରମ ସାଙ୍ଗକୁ ଗୁଳୁଗୁଳି ଉପକୂଳବାସୀଙ୍କୁ ଆହୁରି ହନ୍ତସନ୍ତ କରିଦେବାର ଆଶଙ୍କା ଅଧିକ ରହିଛି ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଟିଟିଲାଗଡ଼ ଭଳି ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନ ଡହଢ଼ନିଆରେ ଜଳୁଛି, ଖରା ଆହୁରି ପ୍ରଚଣ୍ଡ ହେଉଛି। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଆସନ୍ତା 16-17 ତାରିଖ ବେଳକୁ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଗ୍ରୀଷ୍ମ ପ୍ରବାହ ପରିସ୍ଥିତି ଅସହ୍ୟ ହେବ। ଉପକୂଳକୁ ଚେନ୍ନାଇରୁ ବହୁଥିବା ଦକ୍ଷିଣ ପଶ୍ଚିମ ସାମୁଦ୍ରିକ ପବନ ଠପ୍ ହୋଇଯାଇଛି। ଏବେ ତେଲେଙ୍ଗାନାରୁ ସେହି ପବନ ବହୁଛି, ସେହି ପବନ ଅପେକ୍ଷାକୃତ ଗରମ, ଏହାର ପ୍ରଭାବରେ ଉପକୂଳରେ ତାତି ବଢ଼ୁଛି। ବର୍ତ୍ତମାନ ଏ ଆଶଙ୍କା କରାଯାଉଛି ଯେ 40 ଡିଗ୍ରୀ ଉପରେ ପାରଦ ଛୁଇଁବ, ପାରଦ ଡେଇଁବ 40 ଡିଗ୍ରୀ ଉପରକୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମୀକ୍ଷା ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି। ସମୀକ୍ଷା, କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ରହିଛି ଯେ ଏ ତାତି କେତେଦିନ ପର୍ଯ୍ୟନ୍ତ ରହିବ? ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଛି ଯେ 40 ଡିଗ୍ରୀ ଉପରକୁ ପାରଦ ପଳେଇବ। ନିଶ୍ଚିତ ଭାବରେ ପାଣିପାଗ ବିଭାଗ ପୂର୍ବରୁ ମଧ୍ୟ ହିଟ୍ୱେଭ୍ ଜାରି କରିଛନ୍ତି ଆଭ୍ୟନ୍ତରୀଣ ଓଡ଼ିଶାର ବଲାଙ୍ଗୀର, ଅନୁଗୁଳ, ଝାରସୁଗୁଡ଼ା, ବରଗଡ଼, ବୌଦ୍ଧ, କେଉଁଝର ଏରିଆରେ। ନିଶ୍ଚିତ ଭାବରେ ଖରା ତ ବଢିବ ଏବଂ ତାପମାତ୍ରା 40-45 ଡିଗ୍ରୀ ଭିତରେ ପହଞ୍ଚିଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଉତ୍ତର ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରୁ ଯୋଉ ପବନଟି ବହୁଛି ବା ତେଲେଙ୍ଗାନା ଆଡୁ ଯୋଉ ପବନଟା ଆସୁଛି, ସେ ପବନଟା ତଳସ୍ତରରେ ଯେତେବେଳେ ରହୁଛି ସେତେବେଳେ ଥଣ୍ଡାରେ ରହୁଛି ଏବଂ ଉପରିବାକୁ ଆସିଲା ବେଳକୁ ଉତ୍ତର ପଶ୍ଚିମ ଆଡକୁ ମୁହାଁଉଛି ଏବଂ ତାର ଗରମ ହେଇଯାଉଛି, ଯାହାଫଳରେ କି ଓଡ଼ିଶାର ତାପମାତ୍ରାର ବୃଦ୍ଧି ହେବାର ଲାଗିଛି। ବିଶେଷ କରି ଯାହା ଆକଳନ କରିଥିଲେ ପୂର୍ବରୁ 14-15-16 ଏଇ 3 ଦିନ ବିଶେଷ କରି ଉପକୂଳ ଓଡ଼ିଶାରେ ତାପମାତ୍ରା ଅଧିକ ରହିବ, 40 ଡିଗ୍ରୀ ଉପରେ ରହିବ। କାଲି ଯାହା ଦିନ ଗୋଟାଏ ସୁଦ୍ଧା 39 ଡିଗ୍ରୀ ଟପି ଯାଇଥିଲା, ତେଣୁ ଆଜି ଆଶଙ୍କା କରାଯାଉଛି ଯେ 40 ଡିଗ୍ରୀ ଉପରେ ତାପମାତ୍ରା ରହିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇ କିଛି ଦିନ ହେଲା ତାପମାତ୍ରାର ପ୍ରକୋପ ଟିକେ ଅଧିକ ରହିବ, କାରଣ ଯେ ଉପରିଭାଗରେ ଯୋଉ ପବନ ବହୁଛି ତାହା ଉପରିଭାଗରେ ଯେତେବେଳେ ରହୁଛି ଥଣ୍ଡାରେ ରହୁଛି, ଯେତେବେଳେ ତଳକୁ ପଳେଇ ଆସୁଛି ତାହା ଗରମ ହେଇଯାଉଛି। ବିଶେଷ କରି ବିହାର ଓ ଝାଡ଼ଖଣ୍ଡ ଆକାଶରେ ଯୋଉ ଘୂର୍ଣ୍ଣିବଳୟ ରହିଛି ଏବଂ ଉତ୍ତର ବାଂଲାଦେଶ ଏବଂ ତା ଆଖପାଖରେ ଯୋଉ ଗୋଟେ ଆଉ ଗୋଟିଏ ଘୂର୍ଣ୍ଣିବଳୟ ରହିଛି, ତା ଫଳରେ କିଛି ଜାଗାରେ କାଳବୈଶାଖୀ ହେବାର ସମ୍ଭାବନା ଅଛି। ଏବଂ କାଲି ମଧ୍ୟ ଗତକାଲି ମଧ୍ୟ ପାଣିପାଗ ବିଭାଗ ଆକଳନ କରିଥିଲା ଯେ ରାୟଗଡ଼ା ଜିଲ୍ଲାରେ ବା ଆଭ୍ୟନ୍ତରୀଣ ଅଞ୍ଚଳରେ ଯୋଉଭଳି ଭାବରେ ପବନ ଆଉ ବର୍ଷା ହେବା କଥା ପ୍ରାୟ 60-70 କିଲୋମିଟର ବେଗରେ ପବନ ବହିବ। ଆପଣ ଜାଣିଥିବେ ଗତକାଲି ପ୍ରାୟ 42 ଘରର ଛାତ ଉଡି ଯାଇଛି ଏବଂ ଅସହାୟ ହୋଇଯାଇଛନ୍ତି ଲୋକମାନେ। ନିହାତି ଭାବେ ଏହାକୁ ଆଖିରେ ରଖି ପାଣିପାଗ ବିଭାଗ ସୂଚନା ଦେଉଛି, ତେଣୁ ଆଲର୍ଟ ହେବା ସମସ୍ତଙ୍କ ପାଇଁ ଜରୁରୀ ହେଇଯାଇଛି, କାରଣ କୋଉ ମୁହୂର୍ତ୍ତରେ କେତେବେଳେ ବର୍ଷା ଘଡ଼ଘଡ଼ି ସହ ବର୍ଷା ବହୁତ ହବ ବୋଲି ଅନେକ ସ୍ଥାନରେ ଅଛି, ଚଡ଼ଚଡ଼ି ବି ମାରିପାରେ, ଏହାର କ୍ଷୟକ୍ଷତି ମଧ୍ୟ ହେଇପାରେ, କିନ୍ତୁ ସମସ୍ତଙ୍କୁ ସଜାଗ କରି ଦିଆଯାଇଛି। ନିହାତି ଭାବରେ ଏବେ ଯୋଉ ଭଳିଆ ପାଗ ରହୁଛି ବାଷ୍ପ ଜଳୀୟ ବାଷ୍ପର ପ୍ରକୋପ ଅଧିକା ଏବଂ ତା ଆକାଶକୁ ଯେତେବେଳେ ଉଠିଯାଉଛି ତାହା ନିଶ୍ଚିତ ଭାବରେ କାଳବୈଶାଖୀର ରୂପ ନେଉଛି ଏବଂ ବିଭିନ୍ନ ଜାଗାରେ ଝଡ଼ ବର୍ଷା ସହ ଝଡ଼ଘଡ଼ି ସହ ବର୍ଷା ହେଉଛି, ତେଣୁ ପାଣିପାଗ ବିଭାଗ ଯାହା ଆକଳନ କରିଛି 7 ତାରିଖରୁ ଆହୁରି ଖରା ବଢିବ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ଏବଂ ଆଜିଠାରୁ ଉପକୂଳ ଓଡ଼ିଶାରେ ଖରାର ପ୍ରକୋପ ବଢିବ, 40 ଡିଗ୍ରୀ ପ୍ରାୟ ଛୁଇଁବ ଏବଂ କିଛି ସ୍ଥାନରେ ଭଦ୍ରକ କଟକ ଅନୁଗୁଳ ଏବଂ ଖୋର୍ଦ୍ଧା ଜିଲ୍ଲାରେ ବହୁତ ଧନ୍ୟବାଦ ସମୀକ୍ଷା ପଟ୍ଟନାୟକ ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ତାତି ଆଗକୁ ଆହୁରି ବଢ଼ିବ, ଯେଭଳି ସମୀକ୍ଷା ସୂଚନା ଦେଉଥିଲେ ଯେ 16-17 ତାରିଖ ବେଳକୁ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଗ୍ରୀଷ୍ମ ପ୍ରବାହ ପରିସ୍ଥିତି ଅସହ୍ୟ ହୋଇପାରେ ଏବଂ ପ୍ରଥମେ ରୂପେ ବର୍ତ୍ତମାନ ଯାହା ପାଣିପାଗ ବିଭାଗ ତରଫରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯାହା ସୂଚନା ଆସୁଛି ସାମ୍ନାକୁ ଯେ କାଳ ବୈଶାଖର ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ସୂଚନା ନାହିଁ, କିନ୍ତୁ ଆଶା କରାଯାଇପାରେ କାଳା ବୈଶାଖୀ ହେଲେ ଯେ ତାତି କିଛିଟା କମିବ, କିନ୍ତୁ ବର୍ତ୍ତମାନ ପାରଦ 40 ଉପରକୁ ଡେଇଁବ ଏ କଥା ସ୍ପଷ୍ଟ କରିଛି ବର୍ତ୍ତମାନ ପାଣିପାଗ ବିଭାଗ ଏବଂ 16 ତାରିଖରୁ ଏହା ଆହୁରି ଅଧିକ ହେବ। ଉପକୂଳ ଚେନ୍ନାଇରୁ ବହୁଥିବା ଦକ୍ଷିଣ ପଶ୍ଚିମ ସାମୁଦ୍ରିକ ପବନ ଠପ୍ ହୋଇଯାଇଛି, ଏବେ ତେଲେଙ୍ଗାନାରୁ ସେ ପବନ ବହୁଛି ଏବଂ ତେଲେଙ୍ଗାନା ଆଡୁ ଆସୁଥିବା ସେ ପବନ ଅପେକ୍ଷାକୃତ ଗରମ ରହିଛି, ଏହାର ଫଳରେ ଉପକୂଳରେ ବର୍ତ୍ତମାନ ତାତି ବଢ଼ୁଛି। ଉପକୂଳ ଓଡ଼ିଶାର କଟକ ଭୁବନେଶ୍ୱର ଚାନ୍ଦବାଲି ଭଳି କିଛି ସ୍ଥାନରେ ପାରଦ ବର୍ତ୍ତମାନ ଉପରମୁହାଁ ରହିଛି, ଗରମ ସାଙ୍ଗକୁ ଗୁଳୁଗୁଳି ଉପକୂଳବାସୀଙ୍କୁ ଆହୁରି ହନ୍ତସନ୍ତ କରିବାର ଆଶଙ୍କା ବର୍ତ୍ତମାନ ଅଧିକ ଦେଖାଦେଇଛି ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।